ବାଧ୍ୟତାମୂଳକ ଲଭ୍ ପ୍ରଥମ ଥର ଶୁଣୁଛୁ। ଲଭ୍ ଉଭୟ ପକ୍ଷରେ ହୁଏ। ଜବରଦସ୍ତି କଲା ବାହା ହେବା ପାଇଁ, ତ ସବୁ ମିଛ କହିଦେଲା। ତାପରେ କହିଲା, ତୁ ଯଦି ନ ଭାବୁ, ଏମିତି କରିବି, ସେମିତି କରିବି। ସେ କଥା ମୁଁ ଆଉ କହିବାକୁ ଚାହୁଁନି। ବାସ୍, ଜବରଦସ୍ତି ବାହାଘର ହେଇଥିଲା। ମୁଁ ଘର ଛାଡ଼ିକି ପଳେଇ ଆସିଥିଲି। ଆରେ, ତମକୁ ସେ ଜବରଦସ୍ତ କଲା, ତମେ ସୋନାଲି ତାକୁ ବାହା ହେଇଗଲ, ନାଇଁ କି? ପୁରା ମନେ ମନେ ଆଉ। बहुत तेज हो रहा है, बहुत तेज हो रहा साल। ତମ ପଛପଟ ଗୁଡାକ ଭାରି କୁଣ୍ଢେଇ କୁଣ୍ଢେଇ ହଉଥିଲା, ସେଇ ଦୃଷ୍ଟିରୁ ତମେ ଜବରଦସ୍ତ ତାକୁ ବାହା ହେଇକି ପଳେଇଲ। ମତେ ସେଇଆ ଲାଗୁଛି। ତମେ ଯୋଉ ଯୋଉ ଚୁତିଆମି କଥା ଗୁଡାକ କହୁଛ, ତମ ଚୁତିଆମିର ଗୋଟେ ଅ ଅକ୍ଷର ବୋଲି ଗୋଟେ ମାନେ ନାହିଁ। What? What? Medical ଅଲଗା ସ୍ତ୍ରୀ ଲୋକମାନଙ୍କୁ ଡାକିକି ନେଇକି ଯାଏ ଗଭର୍ଣ୍ଣମେଣ୍ଟ ମେଡିକାଲ। ତ ସେ ମତେ ନିଏନି। ସେ ତାର କୋଉ ଦୁନିଆରେ ବୁଲେ, ଝିଅମାନଙ୍କ ସହିତ ବୁଲେ। ଏମିତି 2 ଦିନ 3 ଦିନ ଆସେନି। ଘରକୁ ଆସନ୍ତିନି? ସେ ତାର ବୁଲେ, ରାତିରେ ବି ରହେ। ଏଇ ଗୋଟେ ଯୋଉ କଥାଟା କହିଲ, ଯୋଉ କଥା ତମେ ଏଇ ସାଙ୍ଗେ ଜଷ୍ଟ କହିଲ, ଆମେ ତ ଶୁଣିଛୁ, ଅଡିଏନ୍ସ ମାନେ ବି ଶୁଣିଛନ୍ତି। ଏ କଥାରୁ ମତେ ଯାହା ଲାଗୁଛି, ଟିକେ ଟିକେ ମତେ ଲାଗୁଛି, କେବେ ଗୋଟେ ହାତରେ ତ କେବେ ତାଳି ବାଜେନି। କାହିଁକିନା ଦି ଜଣଙ୍କ ଯେତେବେଳେ ଭୁଲ ଯଦି ଉଭୟ ପାଖକୁ ନଥିବ, କେବେ ତ ଗୋଟେ ହାତରେ ତାଳି ବାଜିବନି। बात तो सही है। दौड़ना तो पड़ता है उसके धंधे के बारे में। ଆଉ ଶ୍ରୀକ୍ଷେତ୍ରରେ ବି କିଛି ଭୁଲ ରହୁଛି। ମାନେ ଜଣଙ୍କ କଥା ତ କେବେ ମାନେ ଏକ ମାନେ ଇଏ କରି ହବନି ନା, କିଛି ମାନେ କଣ୍ଟ୍ରୋଭର୍ସି ମାନେ ସୃଷ୍ଟି କେବେ ହବନି ନା। ଦି ଜଣଙ୍କ ଉଭୟଙ୍କର ଭୁଲ ଥିବାରୁ ସେ ଆଜି ଏ ଜାଗାକୁ ଆସିଛନ୍ତି। ଏ ଯୋଉ ମାସେ ଧରିକି ହେଲାଣି, ଯୋଉ ମାନେ ଘଟଣା ଘଟିଛି ତାଙ୍କ ଭିତରେ, ସେଇଟା ଆଗକୁ ମାଡ଼ି ଚାଲିଛି। ଲାଗୁଥିଲା ଏଇଥିପାଇଁ ଯେ ତାଙ୍କ ଜୀବନରେ ବହୁତ ସାରା ଝିଅ ଥିଲେ। ମୁଁ ତ ସମସ୍ତିଙ୍କି, ଯୋଉମାନେ ସୋସିଆଲ ମିଡିଆରେ ଖରାପ ମେସେଜ କରୁଛନ୍ତି, ଖରାପ କଥା କହୁଛନ୍ତି, ମୁଁ ତ ଜଣ ଜଣଙ୍କୁ କହିପାରିବି। ତମେ ଯୋଉ କଥାଟା ସୋନାଲି କହିଲ, ମାନେ କାଗିଜି ଯୋଉ କଥାଟା କହିଲ, ସେ ଅନେକ ଝିଅ ସହିତ ବୁଲେ, ଆପଣ କଣ ଯାଇକି ମାନେ ସବୁ ଦେଖିଥିଲେ? ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? କିଛି ତ ପ୍ରୁଫ୍ ନଥିବ। ଯଦି ପ୍ରୁଫ୍ ଅଛି, ମାନେ ମନକୁ ମନ କହିଦବ, ଉଗାଳି ପକେଇବ, ଆଜିକି ପୋଡକାଷ୍ଟ ଉଗାଳି ପକେଇବ, ସେଟା କେବେ ସମ୍ଭବ କଥା ନୁହଁ। କାହିଁକିନା କିଛି ତ ଟିକେ ପ୍ରୁଫ୍ ରଖିଥିବ ନା। ଆଉ ତମକୁ ତମ ସ୍ୱାମୀ କହୁଛି ସେ ନାଣ୍ଡୁ ବାବୁଙ୍କ ସହିତ ବୁଲେ ବୁଲିକି, ସେ କିଛି ମାନେ ସିଏ ବି କିଛି ତାଙ୍କ ପାଖରେ ପ୍ରମାଣ ନାହିଁ। ସେ ଯାହା ଦେଖିଛନ୍ତି ଦେଖିଛନ୍ତି ବୋଲି କଣ ମାନେ କହିଦବା କି? ସେଇଟା ତ କେବେ ଉଚିତ ନୁହଁ। ମାନେ କୋର୍ଟକୁ କାହା କିଛି କେସ୍ କଲେ କିଛି ପ୍ରମାଣପତ୍ର ଦରକାର। ପ୍ରମାଣପତ୍ର କିଛି ନାହିଁ, ସିଏ କହିଦେଲେ, ତମେ କହିଦେଲ। ଏଇଟା ୟାଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଲା, କିଏ ଭୁଲ କିଏ ଠିକ, ମାନେ କିଛି ବି ଏଥିରେ ମାନେ ଟିକେ ମାନେ ଇଏ ଜଣା ପଡୁନି। ଅ ଅକ୍ଷରୁ ସୁତା ଅକ୍ଷର ଫିଟୁନି। ଏଇ ଦିଟା ଜିନିଷରେ କିଛି ବି ବୁଝି ହଉନି। ସିଏ ତମକୁ ଦୋଷ ଦଉଛି, ତମେ ତାକୁ ଦୋଷ ଦଉଛ। ଆପଣମାନେ ଯଦି ତମେ ଜାଣିପାରୁଛ, ତାହେଲେ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦିଅନ୍ତୁ। କାହିଁକିନା ଆମର ତ ସ୍କ୍ରୁ ଢିଲା ହେଇଗଲାଣି, ଆପଣମାନଙ୍କ ତ ଯଦି ସ୍କ୍ରୁ ଟିକେ ଟାଇଟ୍ ଥିବ, ଆମକୁ ଟିକେ ବି ଟାଇଟ୍ କରିବାକୁ ଟିକେ ବନ୍ଦୋବସ୍ତ କରିଦିଅନ୍ତୁ। ଆପଣ, ତମକୁ ଏତିକି କହିବାକୁ ଯାଉଛି, ଛୁଆଟା କ'ଣ ଭୁଲ କରିଥିଲା? ତମେ ତାଙ୍କ ମାନେ ତାଙ୍କୁ ଏମିତି ସବୁ କଲ, କ'ଣ ସେ ଭୁଲ କରିଥିଲା? ଆର ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆଉ ତମ ଦୁଇ ଜଣ କଥାରେ ମୁଁ ଏ କାନରେ ନେଇକି ସେ କାନରେ ବାହାର କରିକି ଫୋପାଡ଼ି ଦେନି, କିନ୍ତୁ ଏବେ ଛୁଆଟା କଥା ପଡ଼ିଛି। ଛୁଆଟା କ'ଣ ଭୁଲ କରିଥିଲା? ତମ ଦୁଇ ଜଣଙ୍କ କଥା, ତମେ ଆକୁ ଦୋଷ ଦଉଛ, ସିଏ ତମକୁ ଦୋଷ ଦଉଛି, ମାନେ ଏଥିରେ କିଛି ବି ଜଣା ପଡ଼ୁନି। ଆଉ ଛୁଆଟା କି ଦୋଷ କରିଥିଲା, ଆମକୁ ଏବେ ଜଣେଇନ୍ତୁ। ତମ ସ୍ୱାମୀ ଦୋଷ ଦଉଛି, ତୁ ମାନେ ନାଣ୍ଡୁ ପାଖରେ ମାନେ ତୁ ଯାଇକି ଶୋ ବୋଲିକି। ଆଉ ମାନେ ତୋ ସ୍ୱାମୀ କହୁଛି, ମାନେ ମାନେ ସୋନାଲି ପଣ୍ଡା ଯିଏ କହୁଛନ୍ତି, ତୁ ଯାଇକି ତାଙ୍କ ସହିତ ବୁଲ ବୋଲିକି। ମାନେ ଏଥିରୁ ମାନେ କିଛି ବି ବୁଝି ହଉନି କିଏ କାହାର ଠିକ, କିଏ ଭୁଲ। सब क्या देखना पड़ रहा है? अच्छा है मैं अंधा हूँ। ଦୁଇ ଜଣ ଯାକ ନିଜକୁ ନିଜ ମାନେ ଦୋଷୀ, ମାନେ ଦୋଷ ଦଉଛ, ଦୋଷୀ ବି ହଉଛ। ଆଉ ଛୁଆକୁ ଯଦି ସୋନାଲି ପଣ୍ଡା ତମେ ପାଖକୁ ନେଇଗଲେ, ତମର ଅସୁବିଧାଟା କ'ଣ ହେଇଯିବ ନା ସୂତା ଖିଅ ଫିଟିଯିବ? ମାନୁଛି ତମେ ଯାତ୍ରା କରୁଛ, ଯାତ୍ରା କଲେ ବି ତଥାପି ତମ ଛୁଆକୁ ନେବାକୁ ଆଲାଉ ନଥିବ। କାହିଁକିନା ଯାହାର ଫ୍ୟାମିଲି ଥିବ, ସେ ଯାତ୍ରାରେ ଯାତ୍ରା ପାର୍ଟିରେ ଥିବ କି ମ୍ୟାରେଜ୍ କରିଥିବ, ସେ କ'ଣ ମାନେ ଛୁଆକୁ ଧରିକି ରହୁନଥିବେ? ଆଉ ତମ ବାବୁକୁ ସେଇ କଥା କୁହନା, 12 ବର୍ଷ ଛୁଆଟେ ଅଛି ମୋ, ସେ ରହିବ, ସେଟା ତ କହୁନା। ସେଟା ତ କହୁନା ତମେ, ମୁଁ ରଖିବି ନାହିଁ, ଇଏ କରିବିନି, ସେ କରିବି, ଏଇଟା ସବୁ କରିବା ଠିକ୍ କଥା? ଜାଣିଛି, ପବ୍ଲିକ ମାନେ ଜାଣିଛନ୍ତି ତମକୁ କ'ଣ ପାଇଁ ନଉନା ସେ ଛୁଆକୁ। ଖାଇପାରିବନି, ପୁଅଟା କେମିତି ଅଛି ବୁଝିବି ନା। ପୁଅର ସବୁ ଅସୁବିଧା ପାଇଁ ମୁଁ ପଇସା ଦେଇ ଦେଇଛି। ପୁଅ କେମିତି ଖାଦ୍ୟ ଖାଇବ, କେମିତି। ମୋ ଶ୍ୱଶୁର ଟିକେ ମଦ ପିଅନ୍ତି, ତ ଟିକେ ପ୍ରୋବ୍ଲେମ ହୁଏ, ତ ମୁଁ ସେଥିପାଇଁ ପଇସା ପତ୍ର ଦେଇକି ଛାଡ଼ିଲି। ସୋନାଲି ପଣ୍ଡା, ତମେ ଏତିକି କହୁଛି, ତମେ ଯୋଉ କଥାଟା କହିଲ, ପଇସା ଦେଇଦେଉଛି ମୋ ପୁଅକୁ, ସେ ଖାଦ୍ୟ ପାଇଁ ପଇସା ଦଉଛି, ପଢ଼ିବା ପାଇଁ ପଇସା ଦଉଛି, ଏଇଟା କ'ଣ ଉଚିତ କଥା? ଗୋଟେ ମା ପାଖରେ ଯେତେବେଳେ ପୁଅଟେ ନଥିବ, ମାନେ ତା ଅବସ୍ଥା କ'ଣ ହଉଥିବ, କେତେ ଲୋକ ବାର କଥା କହୁଥିବେ, ଆପଣ ତ ଠିକ୍ ବୁଝିପାରୁଥିବେ। ଗୋଟେ ମା ଛୋଟ ପିଲା ଯେତେବେଳେ ମା ପାଖରୁ ଦୂରେଇକି ରହୁଛି, ଆପଣମାନେ ତ ଟିକେ ଉଠୁ ବାଥିବ ନା। ଆଉ ଯଦି ଆଜି ପଇସାରେ ଦେଇକି ଯଦି ସବୁକୁ କିଣି ହେଇପାରିଥାନ୍ତା, ମାନେ ସ୍ନେହ ପ୍ରେମ ତ କେବେ କିଣି ହବନି ପଇସାରେ, ମୂଲ୍ୟ ହିଁ କିଛି ନାହିଁ। ଗୋଟେ ମା ପାଖରୁ ସ୍ନେହ ତ ସେ ପୁଅ ପାଇଲାନି। ଆଉ ତମେ ମା ହେଇକି କି ବିଲଜାଣି ମା ହେଇକି କି ଫାଇଦା? ବାଧ୍ୟତାମୂଳକ କଲେ ହୁଏତ ମୁଁ ସୁଇସାଇଡ୍ କରିଦେଇପାରେ, କିନ୍ତୁ ସେମିତିଆ ମଣିଷ ପାଖକୁ ମୁଁ ଫେରିବାକୁ ଚାହୁଁନି। ତ ଆପଣଙ୍କୁ ଅନୁରୋଧ କରିବି ଯେ ସେଟା ସମସ୍ୟାର ସମାଧାନ ନୁହେଁ। ଆଉ ଆଇନ ଆଗରେ ଇଏ ଗୋଟେ ଗର୍ହିତ ଅପରାଧ। ଆପଣ ସୁଇସାଇଡ୍ କରିବା କଥା ଯଦି କହିବେ ବି ଆଇନ ଆଗରେ ଆପଣ ତ ଆପଣ ଦୋଷୀ ହେବେ। କହୁନାହାନ୍ତି, ଗୋଟେ ଝିଅକୁ ତ ବଞ୍ଚି ଆସିଛନ୍ତି କିଛି ଆଜି ପର୍ଯ୍ୟନ୍ତ, ନ ସଂଘର୍ଷ କରିଛନ୍ତି। ମୋ ଜାଣିକି କଥା ଶୁଣନ୍ତୁ ସୋନାଲି ମ୍ୟାଡାମ, ଯେ ଏ ପର୍ଯ୍ୟନ୍ତ ଯୋଉ ସଂଘର୍ଷ କରିଛନ୍ତି, ଯୋଉ ଦୁର୍ଦିନ ଗୁଡା ଦେଇକି ଗତି କରିଛନ୍ତି, ଯୋଉ କଥା ଆପଣ କହୁଛନ୍ତି, ଯୋଉ ଲୋମଟାଙ୍କୁରା ଅନୁଭୂତି ଅଛି, ତାଠୁ ତ ଅଧିକ କଷ୍ଟକର ସମୟ ବର୍ତ୍ତମାନ ସମୟରେ ନାହିଁ ନା। ମୋତେ ବହୁତ କଷ୍ଟ ଲାଗୁଛି। କାହିଁକି ସାର୍ କହିଲେ, କାମ କରୁଥିଲା ବେଳେ ଯେତେବେଳେ ଲୋକମାନେ ଟାହି ଟାପରା କରନ୍ତି, ବହୁତ ସାରା ଖରାପ ଗାଳି ଗୁଲଜ କରନ୍ତି, ବହୁତ କଷ୍ଟ ଲାଗେ। ଆଚ୍ଛା, ମଞ୍ଚ ଉପରେ ଥିଲାବେଳେ ବି ଦର୍ଶକଙ୍କ ତରଫରୁ ସେମିତି କିଛି ଖରାପ ଶବ୍ଦ ଆସେ, ଅଶ୍ଳୀଳ ମନ୍ତବ୍ୟ ଆସେ, ସେଇଟା କଷ୍ଟ ଦିଏ। ବେଳେବେଳେ ଲାଗେ ଯେ ନାଇଁ, ଆଉ ମଞ୍ଚକୁ ଯିବିନି, ଯାତ୍ରା କରିବିନି। କାଲି ଯିଏ ମୋ ଅଭିନୟ ଦେଖି ତାଳି ମାରୁଥିଲେ, ପ୍ରଶଂସା କରୁଥିଲେ, ଆଜି ସେଇମାନେ ଜଣଙ୍କର କଥା ଶୁଣିକି ମତେ ମୋ ଚରିତ୍ର ସଂହାର କରୁଛନ୍ତି, ମତେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଖରାପ ଲାଗେ। କିନ୍ତୁ ମୋତେ ବିଶ୍ୱାସ ଅଛି ଯେ ଯେଉଁମାନେ ମୋତେ ଭଲ ପାଇବା ଦେଇଥିଲେ, ବର୍ତ୍ତମାନ ମୋତେ ଘୃଣା କରୁଛନ୍ତି, ଆଗକୁ ସେମାନେ ମୋତେ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଗୋଟେ ସାଇକେଲ ଥାଏ। 12 ବର୍ଷ ହେଲାଣି, ତମେ ତାକୁ କେବେ ପୁଅ ବୋଲି ଡାକିଛ କେବେ ନା ମାନିଛ? ମତେ କାହିଁ ଲାଗୁନି। ତମ କଥା ସବୁ ଶୁଣିକି ହଜମ ବି ହଉନି। ତମ ଏଇ ଆକ୍ଟିଂ ଦେଖିକି ମତେ ଗୋଟେ ତାଳି ମାରିବାକୁ ଇଚ୍ଛା ହଉଛି, କାହିଁକିନା ତମେ ଯୋଉ ଛତର କ୍ଷମିର ଆକ୍ଟିଂ ଗୁଡ଼ା ମିଡ଼ିଆ ସାମ୍ନାରେ ଆସିକି ପୋଡ଼କାଷ୍ଟ କରୁଛ ଭାଇ, ଏସବୁ ଉଚିତ କଥା ନୁହଁ। ତମ ମାନେ ତମ ମୁହଁରୁ ପାଟିରୁ ତମ ଖାଲି ଢୋ ଢୋ କରିକି ଖାଲି ଭଡ଼ ଭଡ଼ କରି ଶିଖିବା କଥା। ये भगवान क्या जुलुम है। ବହୁତ ଥର ମୁଁ ଚେଷ୍ଟା କରିଛି ସୁଇସାଇଡ୍ କରିବା ପାଇଁ। ଆଇନ ଆଗରେ ଏଇ ଅପରାଧ ଜାଣିଛନ୍ତି ଆପଣ? ସୁଇସାଇଡ୍ ଆଟେମ୍ପ୍ଟ କଲେ ଲୋକ ଆରେଷ୍ଟ ମୁଁ ହୁଅନ୍ତି, ଜାଣିନି। ଜାଣିଛନ୍ତି? ମୁଁ ଆପଣ ଆଇନ ହାତ ବି ପାଖରେ- କାଟିଛନ୍ତି ବୋଲି ଆମେ ଶୁଣିଥିଲୁ। ଦେଖିଲେ ହାତ ଆପଣଙ୍କର? କାଟିଛି। Left. ପୋଡ଼କାଷ୍ଟକୁ ଆସିକି ତମେ ସୋନାଲି ପଣ୍ଡା ଭଲ ଅଭିନୟ କରୁଛ, ମାନିବାକୁ ପଡ଼ିବ। ଯାତ୍ରା ପାର୍ଟିରେ ଅଛ ମାନେ ଭଲ ଅଭିନୟଟା ବାହାର, ଗୁଳୁ ହେଇକି ପାଟିରୁ ଏଉଠୁ ବାହାରି ପଡୁଥିବ। ଆପଣ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ଶ୍ରୀକ୍ଷେତ୍ରଙ୍କ ବିରୋଧରେ ନାବାଳିକା ଅବସ୍ଥାରେ ଆପଣଙ୍କୁ ବାହା ହେଇଥିବା, ମା ହେଇଥିବା, ସେ ସବୁର ଅଭିଯୋଗ ଆପଣ ଆଣିଛନ୍ତି। ଏଇଟା ତ ସତ୍ୟ, କାହିଁକି ନା ମୋତେ କମ୍ ଏଜ୍ରୁ ସେ ବାହା ହେଇଥିଲେ। ସେ କହୁଛନ୍ତି ଯେ ମୁଁ କୁଆଡ଼େ 18 ବର୍ଷ ପ୍ଲସ୍ ହେଇଯାଇଥିଲା ମୁଁ ବାହା ହେଇଥିଲି। ଏ ସୋନାଲି ପଣ୍ଡା ବି ନାଟକ କରୁଛି ଏଠି। ଆରେ, ସ୍ୱାମୀକି ତ ଭୁଲ ଭୁଲ, ଆଉ କେମିତି ତମେ ଜନ୍ମ କଲା ପୁଅକୁ ବି ଭୁଲି ଯାଉଛ? ତମେ ତ ଖରାପ ଲାଗୁନି ଗୋଟେ ବୁଢା ପାଇଁ? ଆରେ ସୋନାଲି, ତମେ କଣ ପାଇଁ ତମ ପୁଅକୁ ଆଉ ତମ ସ୍ୱାମୀକି ଭୁଲିଗଲ? ଆର ଜବାବ ବି ଦିଅ। ଆପଣଙ୍କ ପୁଅ ଛୋଟ ଛୁଆଟିଏ, ତାର ବି ଗୋଟେ ଇଣ୍ଟରଭ୍ୟୁ ନିଆ ହେଇଥିଲା ଆଉ ସେ କହୁଥିଲା ଯେ ମୋ ମାକୁ ଅଟକେଇକି ରଖା ହେଇଛି, ମୋ ମାକୁ ଛାଡୁନାହାନ୍ତି, ମୋ ମାକୁ ମୋ ପାଖକୁ ଆସିବା ପାଇଁ ଦିଆଯାଉ। ପ୍ରକୃତରେ କିଏ ଆପଣଙ୍କୁ ଅଟକେଇକି ରଖିଛି, ଜୋର ଜବରଦସ୍ତି ରଖିଛି? ନା, ଭୁଲ କଥା। ଅଟକେଇକି କିଏ କାହିଁକି ରଖିବ? ଆରେ ସୋନାଲି, ଯାତ୍ରା ମାଲିକ ନାଣ୍ଡୁ ଅଟକେଇଥିବ ଆଉ ନା ତମକୁ ଆଉ କିଏ ଅଟକେଇଥିବ? ମତେ ଲାଗୁଛି ଆଉ କେହି ନୁହଁ, ସେ ଯାତ୍ରା ମାଲିକ ନାଣ୍ଡୁ ହିଁ ଅଟକେଇଛି। ओह यार, यार, ये कितनी औसम है यार। ଆଉ ସେ ଛୁଆ କହୁଛି ମାନେ ସତରେ ହିଁ ସେ ମାନେ ତମକୁ ସେ ଅଟକେଇ ରଖିଥିବ। ସେ ଛୁଆ ତ ଆସିକି ମାନେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ରେ ତମ ପାଖେ ଆସିକି କହୁଥିଲା। କେବେ ଛୋଟ ଛୁଆ ତ କେବେ ମିଛ କହିବନି, କାହିଁକିନା ତମେ ଯୋଉ ଛତର କେମିତି ଗୁଡ଼ା କରୁଛ, ସେ ତ କେବେ ମିଛ କହିବନି। ସବୁ ତ ପଦାକୁ ଆସିବ। ଅପେକ୍ଷା କର, ଅପେକ୍ଷା ଫଳରେ ବି ଅନ୍ତ ଘଟିବ। ସାମ୍ନାରେ। କେମିତି ପଡକାଷ୍ଟ ମୁଁ ଆଗକୁ ନେବି ମୁଁ ଜାଣିପାରୁନି। ଆପଣ ହାତ ବି କାଟିଛନ୍ତି ବୋଲି ଆମେ ଶୁଣିଥିଲୁ। କାଟିଛି। ନାଣ୍ଡୁ ବାବୁଙ୍କୁ ନେଇ ଆପଣଙ୍କ ନାଁକୁ ଯୋଡ଼ିକି କୁହାହଉଛି। ମୋ ପାଇଁ ସେ ଭଗବାନ ମୁଁ କହିବି। ଅନ୍ୟ ହିରୋଇନ ମାନେ ସବୁ ଯାତ୍ରାରେ ଯେତିକି ପଇସା ପାଆନ୍ତି, ଆପଣ ସମସ୍ତଙ୍କଠୁ ଅଧିକ ପଇସା ପାଆନ୍ତି। କେତେବେଳେ ମାର ଭୂମିକାରେ ବି ଅନ୍ତର ଥିବେ, ଛୋଟ ପୁଅଟିଏ ଥିବ, ସେମିତି କିଛି ଭୂମିକା ମିଳିଛି ଆପଣଙ୍କୁ? ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ଗୁଡ଼ି ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇ ହେଇଛି। ଭବିଷ୍ୟତ ପାଇଁ କିଏ ଥାନ୍ତା, ମୋ ବର୍ତ୍ତମାନ ପାଇଁ କିଏ ଥାନ୍ତା, ମନରେ ଆସେ ବହୁତ ସମୟରେ? ସ୍ୱାମୀ ସ୍ତ୍ରୀ ମାନେ ଯେତେବେଳେ ବୁଲିବାକୁ ଯାଆନ୍ତି ପିଲାମାନଙ୍କୁ ଧରିକି, ସେତେବେଳେ ବହୁତ କଷ୍ଟ ହୁଏ ମତେ। ମୋ ଲାଇଫଟା ଯେମିତି ଆଜି ନଷ୍ଟ ହେଇଯାଇଛି, ସେମିତି ଭୁଲ କେହି ବି କରନ୍ତୁନି। ଜାଣିଥିବ, ଗୋଟେ ଛୁଆ ଦେହରେ ଭଗବାନ ଥାଏ। ସେ ତ କେବେ ମିଛ କହିବନି। ସେ ଯାହା କହିବ ସବୁ ସତ ସତା କଥା କହିବ। ସବୁ ସାମ୍ନାକୁ ଆସିବ, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, ଆଉ ସବୁ ଗୋଟେ ଅନ୍ୟାୟର ନ୍ୟାୟ ଆସିବ। ଲାଷ୍ଟ ଆଜି ଗୋଟେ କଥା କହିବି ସୋନାଲି, ତମେ ପ୍ରଥମେ ତ ତମ ଛୁଆକୁ ତମେ ତମ ପାଖକୁ ନେଇଯାଅ। ତେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମ ଛୁଆକୁ ତମ ପାଖକୁ ନେଇଯାଅ, କାହିଁକିନା ସେ ଛୁଆର ସବୁ ଯାହା ଘଟୁଛି, ଆପଣମାନେ ତ ଠିକ୍ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ କ'ଣ ସବୁ ଘଟୁଥିବ। 4.5 କୋଟି ଓଡ଼ିଆ ମାନେ ବି ଚାହୁଁଛନ୍ତି ତୋ ନିଜ ପାଖକୁ ତୁ ତୋ ଛୁଆକୁ ନେଇଯା ବୋଲି। ଆଉ ତୁ ଶ୍ରୀକ୍ଷେତ୍ରକୁ ଦାୟୀ ଦେଉଛୁ ଆଉ ଶ୍ରୀକ୍ଷେତ୍ର ତତେ ଦାୟୀ ଦେଉଛି। ମାନେ ଏ ଦୁଇଟାର ଗୋଳିଆ ଘାଟା ମିକ୍ସ ଅଛି। ଏ ମିକ୍ସର ସବୁ ତାର ଗୋଟେ ବି ମସଲା ବାହାରିବ, ଖାଲି ଅପେକ୍ଷା କର। ଏସବୁ ନାଟକବାଜି ବନ୍ଦ କର। ଛୁଆଟାକୁ ଫାଷ୍ଟ ତାକୁ କୋଳେଇ ନିଅ, କାହିଁକିନା ସେ ଗୋଟେ ମା ଛୁଆଙ୍କ ପିଲା। ତାକୁ କୋଳେଇ ନିଅ, 12 ବର୍ଷ ହେଲାଣି, ତାକୁ ନେଇଯାଅ। ଆଉ ସମସ୍ତେ ବି ଚାହୁଁଛନ୍ତି, ଆପଣ ଟିକେ ବି ଏ ଯଦି ଭିଡ଼ିଓଟା ଦେଖୁଛନ୍ତି ଆପଣମାନେ, ଟିକେ ବି ଏଇ ଭିଡ଼ିଓରୁ କିଛିଟା ବି ଟିକେ ଇଏ କରନ୍ତୁ, କାହିଁକିନା ଆମକୁ ବାଧୁଛି ବୋଲି ଆପଣମାନଙ୍କୁ କହୁଛୁ। ଆପଣ କେମିତି ଫ୍ୟାମିଲିରେ ମାନେ ଉନ୍ନତି କରିବେ, ସେଇଟା ଆମେ ବି ଚାହୁଁଛୁ। ଆପଣ ସେ ଛୁଆଟାକୁ କୋଳେଇ ନିଅନ୍ତୁ। ଛୁଆଟାକୁ ତୁମେ ଜନ୍ମ କରିଛ ମାନେ ତା ଛୁଆଟାର ଲାଳନ ପାଳନ କର। ଏଇଟା ସମସ୍ତେ ବି ଚାହୁଁଛନ୍ତି, ସବୁ ମା ବି ଚାହାନ୍ତି। ତୁମେ ଏଇ ଛୁଆଟାକୁ ନେଇ ସାରିଲା ପରେ ମାନେ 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 ଏ କଣ୍ଟ୍ରୋଭର୍ସିର କିଛିଟା ବି ଟିକେ ମାନେ ଇଏ ଟିକେ ଆସିବ, କାହିଁକିନା ମିଡ଼ିୟମ୍ ହେଇଯିବ। କାହିଁକିନା ଆଉ ଏଇଟା ତମ ମୋ ରିକ୍ୱେଷ୍ଟ, ତମେ ଛୁଆଟାକୁ କୋଳେଇ ନିଅ। କରିବନି କରିବା ନା କଥା। ଲୁଚିକି କୁଆଡେ ପଳେଇବ। ଖାଲି ମତେ ଏତିକି କୁହନ୍ତୁ ଏଇ ଘଟଣାରେ ଯେ ଯେତେବେଳେ କଟକରେ କିଛି ଲୋକଙ୍କ ସହିତ, କିଛି ଯୁବକଙ୍କ ସହିତ ତାଙ୍କର ଗଣ୍ଡଗୋଳ ହଉଛି, ଲୁଚିକି ପଳଉଛନ୍ତି, ସେମାନେ ଆପଣଙ୍କୁ ଟାର୍ଗେଟ କଲେ କି? ମତେ ବହୁତ ସାରା କଥା କହିଲେ, ବହୁତ ସାରା କଥା କହିଲେ। ମାନେ ଖରାପ କଥା କିଛି? ଝିଅ ଏପଟ ସେପଟ କାମ କରୁଛି ସେ କହିଲେ ମତେ। ତ ତାପରେ ଏମିତି କହିଲା ଭିତରେ କଟକରେ ଏମିତି ବହୁତ ଝିଅକୁ ରୁମକୁ ଆଣିଯିବି, ଏ କଥାଟା କହିବାକୁ ମୁଁ ମାନେ ଆପଣଙ୍କ ରୁମକୁ? ମୋ ରୁମକୁ। ମାନେ ଆପଣ ଯୋଉ ରୁମରେ ରହୁଥିଲେ? ଆଜ୍ଞା। ସେ ରୁମକୁ ବାହାର ଝିଅ ମାନଙ୍କୁ ନେଇକି ଆସେ? ଆସନ୍ତି, ସେଇ ରୁମରେ ଶୁଅନ୍ତି। ମାନେ ମତେ କୁହନ୍ତି ଯେ ଇଏ ମୋ ଭଉଣୀ। ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଭଉଣୀ ବୋଲି କୁହନ୍ତି? ମାନେ ତାଙ୍କୁ ସେମାନଙ୍କୁ କୁହନ୍ତି ଯେ ସେମାନେ ଆପଣ ହଉଛନ୍ତି ତାଙ୍କର ତାର ଭଉଣୀ। ଆଚ୍ଛା, ଆଉ ଏମାନଙ୍କ ସହିତ ସେ ସମ୍ପର୍କ ରଖନ୍ତି? ଆଉ ସେମାନଙ୍କୁ ବହୁତ ଝିଅକୁ କହିଛନ୍ତି ଯେ ମୁଁ ବାହା ହେଇନି। ଆପଣ ସେଠି ପ୍ରତିବାଦ କରନ୍ତିନି? ବହୁତ ବହୁତ। ଆମେ ଏତେ ପୋଜେସିଭ ଯେ ଯଦି ସ୍ୱାମୀ ଆଉ ମୁଁ ଏତେ ଥର ତମ ଉପରେ ଭିଡ଼ିଓ ଆଣିବାର କାରଣ ହେଉଛି ଏଇ ଛୁଆ ପାଇଁ, ନାଇଁ କି ଯେ ତମ ଦୁଇ ଜଣଙ୍କ ମାନେ ଛତ୍ରକେମି ଦୁଇ ଜଣଙ୍କ ପାଇଁ ନୁହଁ, ତମ ଛୁଆ ପାଇଁ। ଛୁଆଟା କାହିଁ ତମେ ଅଲଗା ରଖିଛ, କାହିଁକି କୋଳଉନା? ମୁଁ ସେଥିପାଇଁ ଭିଡ଼ିଓ ଆଣିଛି। ମୋ ମୁଣ୍ଡ ଟିକେ ମାନେ ଟିକେ ଦିମାଗ ଟିକେ କହିଲା, କାହିଁକିନା ଏଇ ଛୁଆଟାକୁ ତମେ କୋଳେଇ ନେଇଯାଅ, କାହିଁକିନା ସଟକିଛି ବୋଲି ମୁଁ ତମ ପାଇଁ ବାର ବାର ଭିଡ଼ିଓ ଆଣୁଛି। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବି। ଜୟ ହିନ୍ଦ।